ବରଗଡ଼ ଜିଲ୍ଲାରେ ବଦଳୁଛି ପାଣିପାଗ, କମୁଛି ବର୍ଷାର ଅନୁପାତ। ଏବେ ସୁଦ୍ଧା 12ଟି ବ୍ଲକରେ କେବଳ 100 ହେକ୍ଟର ଜମିରେ ଧାନ ଚାଷ, ପଡ଼ିଆ ପଡ଼ିଛି 2,70,000 ହେକ୍ଟର ଜମି। ଚାଷୀଙ୍କୁ ଲକ୍ଷ୍ୟପତି କରାଇଛି ଭଳିକି ଭଳି ଚାଷ। 6 ଏକର ଜମିରେ ବର୍ଷକୁ 10 ଲକ୍ଷରୁ ଅଧିକ ଆୟ, ନିଜେ ସ୍ୱାବଲମ୍ବୀ ହେବା ସହିତ 5ଟି ପରିବାରକୁ ଦେଇପାରୁଛନ୍ତି ରୋଜଗାର। ଦେବଗଡ଼ ଜିଲ୍ଲା କଲଣ୍ଡା ଗାଁର କିଶୋର ଦାସ ଆମ୍ବ, ଲିଚୁ, କମଳା, କଦଳୀ ସାଙ୍ଗକୁ ଛତୁ ଚାଷରୁ ପାଇଛନ୍ତି ସ୍ୱତନ୍ତ୍ର ପରିଚୟ। ରାତି ପାହିଲେ ସ୍ନାନ ଯାତ୍ରା, ପୁରୀରେ 5 ଲକ୍ଷ ଭକ୍ତଙ୍କର ସମାଗମ ସମ୍ଭାବନା। ଭିଡ଼ ନିୟନ୍ତ୍ରଣ ପାଇଁ ସଜାଗ ପୋଲିସ, 68 ପ୍ଲାଟୁନ ଫୋର୍ସ ନିୟୋଜିତ। ଭୋର 4:30ରୁ ପହଣ୍ଡି, ଦିନ 2ଟା ସୁଦ୍ଧା ସରିବ ସ୍ନାନ ନୀତି। 3ଟା ପରେ ହାତୀ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ପ୍ରେମ ପାଇଁ ନିଜକୁ ନିଜେ ଅପହରଣ ନାଟକ। ଭୁବନେଶ୍ୱରରେ ମହିଳାଙ୍କୁ ଅପହରଣ ନାଟକର ଖୁଲାସା। ଭାଇ ଓ ବାପାଙ୍କ ପାଖରୁ ଟଙ୍କା ଛଡ଼ାଇବାକୁ ମହିଳା ଜଣକ ନିଜେ ରଚିଥିଲେ ଅପହରଣ ନାଟକ। ରାଜସ୍ଥାନ 2 ଯୁବକଙ୍କ ସମେତ ଅଭିଯୁକ୍ତ ମହିଳା ଗିରଫ। 24 ଘଣ୍ଟା ଭିତରେ ମାମଲାର ପର୍ଦ୍ଦାଫାଶ କଲା କମିଶନରେଟ୍ ପୋଲିସ। ବଦଳିଲା ପାଗ, ବିଭିନ୍ନ ସ୍ଥାନରେ ବର୍ଷା ସହିତ ଥଣ୍ଡା ହେଲା ପରିବେଶ। ପାଣିପାଗ ବିଭାଗ କହିଲା ଅଧା ଓଡ଼ିଶା ଛୁଇଁଲାଣି ମୌସୁମୀ, ଆଉ 2-3 ଦିନରେ ସାରା ରାଜ୍ୟ। ଲଘୁଚାପ ପ୍ରଭାବରେ ଜୁନ୍ ଶେଷ ହେବ ଭଲ ବର୍ଷା।